আসসালামୁ ଆଲାଇକୁମ୍, ନମସ୍କାର। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, କାହାରି ବି ଜାତିକୁ ନେଇ, ଧର୍ମକୁ ନେଇ, ସେ ହିନ୍ଦୁ ହୁଅନ୍ତୁ, ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ୟାର ମୁଁ କେବେ କାହାରି ଧର୍ମକୁ ନେଇ ଅପମାନ କରି କୁହେନି। ୟାର ଯଦି କହିବି ତ ମୋତେ କ'ଣଟା ମିଳିଯିବ? କ'ଣ ମୋ ଛାତି ଚଉଡ଼ା ହେଇଯିବ ନା ମୁଁ ପଇସାବାଲା ହେଇଯିବି ନା ମୋତେ କିଛି ମିଳିଯିବ? ଆଜ୍ଞା, ଯିଏ ଯେଉଁଠି ଅଛନ୍ତି ନା ଆଜ୍ଞା, ସମସ୍ତେ ଭଲରେ ଅଛନ୍ତି। କ'ଣ ଦରକାର କାହା ଧର୍ମକୁ, କାହା ଜାତିକୁ ନେଇ ଖରାପ ମନ୍ତବ୍ୟ ଦେବା, କିଛି କହିବା? ୟାର କିଛି ଫାଇଦା ମିଳିବନି। ଏଠି ତପି ମିଶ୍ରଙ୍କର ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ତାପରେ ମୁଁ କିଛି କହିବି। ଆପଣମାନେ ଶେଷ ଯାଏ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ଙ୍କର ଯୋଉମାନଙ୍କର ବାପା ଆଉ ମା ଦି ଜଣ ଅଲଗା ଅଲଗା, ସେଇ ଯୋଉ ମିକ୍ସ ବ୍ରିଡ୍ କଲଚର ଅଛନ୍ତି, ଯୋଉମାନେ ସୋ କଲ୍ଡ ନାସ୍ତିକ, ଯୋଉମାନେ କହୁଛନ୍ତି ଭାରତ ଏକ ସାର୍ବଭୌମ ଦେଶ ଏଠି କେରଳକୁ ନେଇକି ଅନେକ କିଛି ଲୋକ ଫିଲ୍ମ ବିରୋଧ କରୁଛନ୍ତି। ତାଙ୍କର କଣ କହିବେ? ବିରୋଧ କରୁଛି କିଏ? ବିରୋଧ କରୁଥିବା ଲୋକ, ଯୋଉ ବିରୋଧ କରୁଥିବା ତତ୍ତ୍ୱ ମାନେ କିଏ? ମିକ୍ସ ବ୍ରିଡ୍ ହିନ୍ଦୁ ମୁସଲମାନ ଭାଇ ଭାଇ ଚାରା ସୃଷ୍ଟି କରୁଛନ୍ତି ହିନ୍ଦୁକୁ। ସେ ଯୋଉ ଭାଇ କହୁଥିବା ଲୋକଟା, ସେଇମାନେ, ସେଇ ଜାରଜ ମାନେ ହିଁ ଏକୁ ବିରୋଧ କରୁଛନ୍ତି। ସେ ବର୍ଣ୍ଣଶଙ୍କର ପ୍ରଜାତିର ଲୋକ, ସେଇମାନେ ହିଁ ବିରୋଧ କରୁଛନ୍ତି। ଆମେ ଦେଖନ୍ତୁ, ଆମେ ତ ହିନ୍ଦୁତ୍ୱକୁ ନେଇକି ଗର୍ବ କରୁଛୁ। ଆମେ କାହିଁ ବିରୋଧ କରିବୁ? ମୁଁ ଜାଣିଛି ମୋ ସମାଜରେ ଏଇଟା ହଉଛି। ମୁଁ ଜାଣିଛି ମୋ ସମାଜକୁ ଆୱାରନେସ୍ କରିବା ପାଇଁ ଫିଲ୍ମ ବନିଛି। ମୁଁ ଆହ୍ୱାନ କରିବି ମୋର ସବୁ ଭଉଣୀ ମାନଙ୍କୁ, ଦେଖନ୍ତୁ, ମୋ ପରିବାର ବର୍ଗର ଲୋକଙ୍କୁ ଦେଖନ୍ତୁ। ତ ତାକୁ ଯିଏ ବିରୋଧ କରୁଛି, ସେ ତା ଭଉଣୀ ତା ମାକୁ ଟେକି ଦେଇଛି ମୁସଲମାନଙ୍କ ହାତରେ, ସେଇଥିପାଇଁ ବିରୋଧ କରୁଛନ୍ତି। ଭାଇ, ଏ କେରଲା 2 ଫାଇଲ୍ରେ କ'ଣ ଅଛି, କ'ଣ ନାହିଁ, କ'ଣ କାଳ୍ପନିକ ଅଛି, କ'ଣ ସତ୍ୟତା ଅଛି, କ'ଣ ଅଛି, ସେ ସାରା ଭାରତ ଜାଣି ସାରିଲାଣି। ଆରେ, ଯିଏ କେରଲାର ମୂଳ ବାସିନ୍ଦା, ସେଠିକାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆରେ ସେମାନେ ଏ କେରଲା 2କୁ ନେଇ କେଉଁ କେଉଁ ଭଳି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେ ସବୁ ସାରା ଭାରତ ଦେଖି ସାରିଲାଣି। ଏ ମୁଭିରେ କେତେ ସତ୍ୟ ଅଛି, କେତେ ମିଥ୍ୟା ଅଛି, କ'ଣ ଅଛି, ସେ ସବୁ ଜାଣି ସାରିଲାଣି। ଇଏ କ'ଣ ପାଇଁ ଏ ପ୍ରପଗଣ୍ଡା ଚଲେଇଛନ୍ତି ଏ ମୁଭିରେ, ସେ ସବୁ ସେ କହିସାରିଲାଣି। ମୁଁ କହୁନି, ସେଇ ଯେଉଁ କେରଲାର ବାସିନ୍ଦା ନା, ସେଇମାନେ କହୁଛନ୍ତି। ଆଉ ସେ ବି ଗୋଟାଏ ଧର୍ମର ଲୋକ କହୁନାହାନ୍ତି, ସେଠି ସମସ୍ତେ କହୁଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ କହୁଛନ୍ତି। ଆଉ ତମେ ଯଦି ବି ସେ ଭିଡ଼ିଓ ଦେଖିନଥିବ, ଯଦି ଦେଖିବ, ତମେ କହିବ, ୟାର ସେଠିକାର ହିନ୍ଦୁ ହିନ୍ଦୁ ନୁହଁ, ସେଠିକାର ମୁସଲମାନ ମୁସଲମାନ, ସେଠିକାର ଲୋକ ହିଁ ଲୋକ ନୁହଁ। ମୁଁ ଜାଣିଛି, ତମେ ଯଦି ଦେଖିବ ଏଇ କଥା କହିବ। ଭାଇ, କ'ଣ ପାଇଁ ଏ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛ? ଏ ସମାଜରେ କ'ଣ ପାଇଁ ଏମିତି ଖରାପ ବାର୍ତ୍ତା ଦେଉଛ ୟାର? ଆରେ, ଗୋଟାଏ ମୁଭିରେ କେତେ ସତ ଥାଏ, କେତେ କାଳ୍ପନିକ ଥାଏ, ସମସ୍ତେ ଜାଣିଛନ୍ତି। ଆରେ ୟାର, ଛାଡ଼, କିଛି ଟାଇମ୍ ସେ ମୁଭି କଥା ଛାଡ଼, ତମରି କଥା ହିଁ ସତ ହଉ ଯା। ବାସ୍ ଭାଇ, ମୁଁ ଦୁଇଟା କଥା ରଖିବି ତମ ଆଗରେ। ଭାଇ, ତମେ ପରା ଜାନୁଆରୀରେ ଗୋ ସୁରକ୍ଷା ଆଇନ ପାଇଁ ଲଢ଼ୁଥିଲ। ଫେବୃଆରୀରେ ବଜେଟ୍ ଆସିବାର ଥିଲା, କ'ଣ ହେଲା? ବଜେଟ୍ ଆସି ବଜେଟ୍ ବାଟରେ ଚାଲିଗଲା। କ'ଣ ପାଇଁ ମୋ ଭାଇ ଚୁପ୍ ହେଇକିରି ବସିଛ? କ'ଣ ଭିତିରିଆ କାରବାର ହେଇଗଲା? ସେ କଥାରେ ତ ଆଉ କାହିଁ ମୁହଁ ଖୋଲୁନ କି ଭିଡ଼ିଓ ବନଉନ? ସେତେବେଳେ ତ ଜାନୁଆରୀରେ ପ୍ରବଳ ଭିଡ଼ିଓ ବନଉଥିଲ। ଏଁ, ଛାଡ଼ ଭାଇ, ସେ କଥାକୁ ବି ଛାଡ଼ି ଦିଅ। ଆରେ ଭାଇ, କିଛି ବେଶୀ ନାହିଁ, ବେଶୀ ନାହିଁ ମୋ ଭାଇ, 2 ମାସ ପୂର୍ବର କି ଗୋଟାଏ ମାସ ପୂର୍ବର ଓଡ଼ିଶାରେ ଯେତେ ବି ରେପ୍ ଆଉ ଗଣ ଦୁଷ୍କର୍ମ କେସ୍ ସବୁ ରେଜିଷ୍ଟର ଅଛି, ସେ ଫାଇଲ୍ ଗୁଡ଼ା କଲେକ୍ଟ କର ଆଉ ସେଥିରେ ନାଁ ପଢ଼, କେତେ ହିନ୍ଦୁ, କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ ଅଛନ୍ତି। ଥରେ ନାଁ ପଢ଼ ଭାଇ, ଆଉ ସାରା ମିଡ଼ିଆକୁ ଡାକିକିନା ସେ ନାଁ ସବୁ କୁହ। ଭାଇ, ଯଦି ତମେ ସତରେ ସତ୍ୟ ସନାତନୀ ଭାଇ, ତମେ ଭାଇ ଏତିକି ଟିକେ କରିଦିଅ କି ବେଶୀ ନାହିଁ, ମୁଁ ବେଶୀ କହୁନି, କେବଳ 2 ମାସର, 2 ମାସ ପୂର୍ବ, ଗୋଟାଏ ମାସ ପୂର୍ବର କେବଳ ରେପ୍ ଆଉ ଗଣଦୁଷ୍କର୍ମ କେସ୍ର ଫାଇଲ୍ ଆଣିକିରି ମିଡ଼ିଆ ଡାକିକିରି ସେଥିରେ କେଉଁ କେଉଁ ଲୋକର ସବୁ ନାଁ ଅଛି, ଟିକେ ମିଡ଼ିଆ ସାମ୍ନାରେ କହିଦିଅ ସାରା ଓଡ଼ିଶାବାସୀଙ୍କ ଆଗରେ। ବାସ୍, ଏତିକି ଦୟା କର ଭାଇ, ଏତିକି ଦୟା କର ପ୍ଲିଜ୍। ଭାଇ, ଯଦି ମୋ ଭିଡ଼ିଓଟି ଦେଖିଛ, ଏତିକି ଦୟା କର। ମୁଁ ଜାଣିବି ଭାଇ, ତମେ ସତରେ ମହାନ ମଣିଷ ଗୋଟେ। ଏତିକି କରିଦିଅ। ରହୁଛି ଭାଇ।